ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୁବର୍ଣ୍ଣପୁର ଜିଲ୍ଲା ସହକାରୀ ନିବନ୍ଧକ ସମବାୟ ସମିତି ସମୂହର ଉପସହକାରୀ ନିବନ୍ଧକ ଆଶିଷ କୁମାର ରାଉତ 17,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଥିଲା। ଲଛିପୁର କୃଷି ସେବା ସମବାୟ ସମିତିର ସମ୍ପାଦକ ମଞ୍ଜୟ ଧରୁଆଙ୍କ ଠାରୁ ସେବା ସମବାୟ ସମିତିର ବିଲ୍ ପାସ୍ କରିବା ପାଇଁ ସେ ଏହି ଟଙ୍କା ମାଗିଥିଲେ। ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ବିଲ୍ ପାସ୍ କରିବା ନେଇ ସେ ବାରମ୍ବାର ଟଙ୍କା ଲାଞ୍ଚ ମାଗିଥିବା ଜଣାଯାଇଛି। ଶେଷରେ ମଞ୍ଜୟ ଧରୁଆ ବାଧ୍ୟ ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେବେ ପୂର୍ବ ଯୋଜନା ମୁତାବକ ସମ୍ବଲପୁର ବଲାଙ୍ଗୀର ଓ ସୁବର୍ଣ୍ଣପୁରର ଭିଜିଲାନ୍ସ ଟିମ୍ ମିଳିତ ଭାବେ ସହକାରୀ ନିବନ୍ଧକ ସମବାୟ ସମୂହ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ। ଉପସହକାରୀ ନିବନ୍ଧକ ଆଶିଷ କୁମାର ରାଉତଙ୍କ ଟେବୁଲରେ ଥିବା ଡ୍ରରୁ ଲାଞ୍ଚ ବାବଦକୁ ନେଇଥିବା 17,000 ଟଙ୍କା ଭିଜିଲାନ୍ସ ଦ୍ୱାରା ଜବତ କରାଯାଇଥିଲା। ଆମର ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଆଶିଷ କୁମାର ରାଉତ, ଇଏ ପ୍ୟାକ୍ ସେକ୍ରେଟାରୀ ମନଞ୍ଜୟ ଧାରୁଆ ଲଛିପୁରର, ତାଙ୍କଠାରୁ 17,000 ଟଙ୍କା ନେଉଥିଲେ। ଯେଉଁ କି ଚାଷୀମାନଙ୍କ ପାଇଁ ଯେଉଁ ଜାଗା ସଜାବାସ କରିବା ପାଇଁ ଯେଉଁ ଜିନିଷପତ୍ର କିଣାହେବ 50,000 ଲେଖା ଆସିଥିଲା, ସେଇଟାର ବିଲ୍ ସାଙ୍କ୍ସନ୍ କରିବା ପାଇଁ 21,000 ମାଗିଥିଲେ, ତା'ପରେ କମ୍ କରିକି 17,000 ଟଙ୍କା ଡିମାଣ୍ଡ କରିଥିଲେ, ସେଇଟା ଆଜି ନେଲା ବେଳେ ଧରାପଡ଼ିଲା। ଆମର ସମ୍ବଲପୁର ସୋନପୁର ଆଉ ବଲାଙ୍ଗୀର ଟିମ୍, ହଁ ହାଉସ୍ ଆମେମାନେ ସମସ୍ତେ ଯାଇଥିଲୁ, କିଛି ସେମିତି କିଛି ବିଶେଷ ସେଠି ବାହାରିଲାନି, ଏବେ କିଛି ସେମିତି ଚାଲିଛି, କ'ଣ ଚାଲିଛି ଦେଖ।